ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଏଇଠି ଦେଖନ୍ତୁ, ଆମର ଆଳୁ ସିଝିଯାଇଛି। ଆଉ ଆଜି ହେଉଛି ମାନେ ବର୍ଷଟା ସରୁଛି, ତ ଆମେ ଭାବିଲୁ କିଛି ଗୋଟେ କରିବୁ। ତ ଲୋକମାନେ ବର୍ଷ ଆରମ୍ଭରେ କିଛି ନା କିଛି ଗୋଟେ କରନ୍ତି। ଯାହା ହଉ, ଆମେ ଭାବିଲୁ ଆଜି ଗୋଟେ କିଛି କରିବା। ତ ସେଥିପାଇଁ ଆମେ ଏଇଠି କ'ଣ କରୁଛୁ, ଆପଣ ତ ଅଲରେଡ଼ି ଗେସ୍ ବି କରିପାରୁଥିବେ, କାହିଁକିନା ଆଳୁ ସିଝା ହେଇସାରିଲାଣି ଆଉ ଏଠି ମଟର ସିଝା ହେଉଛି। ମାନେ ତ ଚାଟ୍ ନହେଲେ ଗୁପଚୁପ୍ କିଛି ଗୋଟେ ତ ଆ ଭିତରେ ହେଇଥିବ। ହଉ, ଚାଲନ୍ତୁ ଦେଖିବା ଆଗକୁ ଆମେ କ'ଣ ବନଉଛୁ। ଏଠି ଆମର ଆଳୁ ତ ସିଝା ହେଇଯାଇଥିଲା। ଏବେ ଆମେ ମଟରରେ ଟିକେ ଲୁଣ ପକାଇକି, ପାଣି ଦେଇକି ତାକୁ ସିଝେଇଦେବା। ଏଠି ସେ ସିଝା ବି ହେଇଗଲା ଆମର। ଆଉ ହେଉଛି ଏଇଠି ଦେଖନ୍ତୁ, ଆମେ ଗୁପଚୁପ୍ ବନଉଛୁ। ଆଉ ଗୁପଚୁପ୍ ସେଇଟା ହୋମ୍ ମେଡ଼୍ ନୁହଁ, ସେଇଟା ବଜାରରୁ କିଣା ବାଲା ଏଇ ଟାଇପ୍ର ଗୁପଚୁପ୍ଟା। ଏଇଠି ତେଲ ଗରମ ହେଇଗଲାଣି ଆମର। ତ ସେଇଥିପାଇଁ ଦେଖନ୍ତୁ, ଏ ଗୁପଚୁପ୍ଟା କେତେ ବଢ଼ିଆ ସେ ହେଇଯାଉଛି। ଆଉ ମୁଁ ଏଟାକୁ ଗଲା କ୍ୟାପଚର୍ କରି ଚାଲିଛି, କାହିଁକିନା ଏତେ ବହୁତ ବଢ଼ିଆ ସେ ମାନେ ଫୁଲି ଫୁଲିକି ହେଉଛି। ଏଇଠି ଆମର ପକୁଡ଼ି କରିବା ପାଇଁ ମୁଁ ଆଗରୁ ମାନେ ପ୍ଲାନ୍ ଥିଲା ଫାଷ୍ଟ ପକୁଡ଼ି ହେବ ବୋଲି। ସେଥିପାଇଁ ସବୁ ପରିବାପତ୍ର କାଟି ଧୋଇ ଧାଇକି ରଖିଦେଇଥିଲି। ହେଲେ ଗୁପଚୁପ୍ଟା ପ୍ଲାନ୍ ବି ହେଇଗଲା, ତ ସେଥିପାଇଁ ଆଗେ ଗୁପଚୁପ୍ ହେଉଛି, ତାପରେ ପକୁଡ଼ି ହେବ। ସେଥିପାଇଁ ମୁଁ ଜଲ୍ଦି, ଯେହେତୁ ତେଲ କଢ଼େଇଟା ବସିସାରିଛି, ସେଥିପାଇଁ ମୁଁ ଏଠି ବେସନ, ଲଙ୍କା ଜିରା ଗୁଣ୍ଡ, ହଳଦୀ, ଲୁଣ ସବୁ ମିଶେଇ ମାସେଇକି, ପାଣି ଟିକେ ମିଶେଇକି ଏଠି ମମିକୁ ଦେଇଦେବି। ସେ ତାର ଛଣାଛଣି କରୁଛି, କାରଣ ମୋତେ ଛଣାଛଣି କରିବାକୁ ବହୁତ ଡର ଲାଗେ। ଆଉ ଟିକେ ସମୟ ମୁଁ ଦୂରରେ ଥିଲି। ସେ ଏଇଠି ଗୁପଚୁପ୍ ଛାଣି ସାରିକି ତାପରେ ସେ ମାନେ କ'ଣ ପକୁଡ଼ି ଛାଣୁଛି। ତ ଏଠି କୋବି ପକୁଡ଼ି ପାଇଁ ଟିକେ ମାନେ ତାକୁ ହିଟ୍ କରୁଛୁ ଆମେ। ଆଉ ମୁଁ ଆସିଗଲି ଏଠି ଗୁପଚୁପ୍ ପାଇଁ ପାଣି ତିଆରି କରିବା ପାଇଁ। ତ ଏଠି କ'ଣ ନେଇଛି ନା, ମୁଁ ଧଣିଆ ପତ୍ର ନେଇଛି ଆଉ ପୋଦିନା ପତ୍ର ନେଇଛି, ଯେଉଁଟା ଆମ ଘର ପାଖରେ ହେଇଥିଲା। ଆଉ ତା ଦେହରେ ମୁଁ ମିଶାଉଛି ଅଦା, ଲଙ୍କା ଆଉ ମାନେ ଖାଲି ସାଧା ଅଦା ଆଉ ଯେଉଁଟା ଆମ୍ବ କଷିଆ ଅଦା, ସେଗୁଡ଼ା ସବୁ ମିଶାଇବି। ଆଉ ହେଉଛି କଞ୍ଚା ଲଙ୍କା ଆଉ ଲେମ୍ବୁ ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ମିଶାଇବା। ଏତିକି ଜିନିଷ ତ ମିଶାଇବୁ। ଆଉ କ'ଣ ମିଶାଇବା? ଏତିକି ତ। ଆଉ ଏଠି ମୁଁ ମେଞ୍ଚେ ଖଣ୍ଡେ ଲଙ୍କା ନେଇଛି। ଯେମିତି ମୁଁ କହିଲି, ଆମେ କେହି ରାଗ ଖାଉନା, କିନ୍ତୁ ହେଲେ ଆଜି ମୁଁ ଭାବୁଛି ମାନେ ଆମ ଘର ଲୋକଙ୍କ ସହିତ ସେ ଯେଉଁ କୁନି କୁନି ପିଲା ଆମ ଘର ପାଖରେ ସବୁ ଅଛନ୍ତି, ତାଙ୍କୁ ସବୁ ଡାକିବି। ଏଇ ଏମିତି ସେଥିପାଇଁ ସମସ୍ତେ ରାଗ ଖାଆନ୍ତି ନା, ତ ତାଙ୍କୁ ସବୁ ଭଲ ଲାଗିବା ପାଇଁ ସେଇଟା ନେଇ ସେଇଟା ସେମିତି କରିଛି। ଆଉ ଏଠି ମୁଁ ଆଣିଦେଲି ତେନ୍ତୁଳି। ସେଥିରେ ମିଶାଇଦେବା ଟିକେ ପାଣି, ଖଟା ପାଣି ବନେଇବା ପାଇଁ। ଏଇଟାକୁ ମାନେ ଇଏ କରିବା। ଏଇଟା କିନ୍ତୁ ବଜାର ତେନ୍ତୁଳିଟା। ତାକୁ ଚକୁଡ଼ି ଚକୁଡ଼ି ଦେଇ ଏଠି ମୁଁ ଛାଣିକି ପକାଇ ଦେଇଛି। ଆଉ ସେଥିରେ ମୁଁ ମିଶାଇଦେବି ଏଇ ଯେଉଁ ମୁଁ ଯେଉଁ ପେଷ୍ଟ ବନେଇଥିଲି, ସେଥିରୁ କିଛି ମିଶାଇବି। ଯେହେତୁ ପକୁଡ଼ି ହେଉଛି, ତା ପାଇଁ କିଛି ରଖିବା। ଆଉ ଏଠି ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ୱାଓ, ଆଉ ପାଣିଟା ପୁରା ବହୁତ ହି ମସ୍ତ ହି ବନିଥିଲା, କାହିଁକିନା ମୁଁ ଭିଡ଼ିଓ କରିସାରିଲା ପରେ ଭଏସ୍ ଓଭର୍ କରୁଛି ନା, ତ ସେଥିପାଇଁ ଏମିତି ହିଁ କରିବାକୁ ପଡ଼ୁଛି ମୋତେ। ଆଉ ଏଥିରେ ମୁଁ ଲଙ୍କା ଜିରା ଗୁଣ୍ଡ ଲାଷ୍ଟକୁ ମିଶାଇ ଦେଇଥିଲି ଟିକେ ରାଗ ହେବା ପାଇଁ। ହେଲେ ରାଗଟା ଏତେ ବି ଇଏ ନଥିଲା। ମୋତେ ରାଗ ଲାଗିଲା, ଅନ୍ୟମାନଙ୍କୁ ଏତେ ରାଗ ଲାଗିଲାନି। ସେମାନେ କହିଲେ କି ନର୍ମାଲ୍ ହେଇଛି ଆଉ ପାଣିଟା କିନ୍ତୁ ଭଲ ହେଇଛି, ସେମାନେ କହିଲେ। ଓ ଏଇଟା ହେଉଛି ଆମ ଗୁପଚୁପ୍ର ଲାଷ୍ଟ ପାର୍ଟ, ମାନେ ଆଳୁ ସିଝାଟାକୁ ଏଠି ବାପା ଆସିକି ଚକୁଡ଼ି ଦେଇଛନ୍ତି। ଆଉ ମୁଁ ସେଥିରେ ସବୁ ଗୋଟେ ଗୋଟେ ଜିନିଷ ମିଶାଉଛି। ସେଥିରେ ମୁଁ ମିଶାଇଲି କ'ଣ, ସୋରିଷ ତେଲ, ପିଆଜ, ଧଣିଆ ପତ୍ର ଆଉ ଯେଉଁ କିଛି ସେ ଯେଉଁ କ'ଣଟା କୁହନ୍ତି, ମଟର ସିଝେଇ ରଖିଥିଲି ନା, ସେଥିରୁ କିଛି ମିଶାଇ ଦେଇଛି ଏଥିରେ। ଆଉ ହେଲା ଯିଏ ମାନେ ଆଳୁ ନ ଖାଇବ, ତା ପାଇଁ ଖାଲି ମଟରରେ ମିକ୍ସଚର୍ ହେରିକା ବନେଇକି ମିଶେଇକି ସେଇଟା ରଖିଦେଇଥିଲି। ସେଇଟା ମୁଁ ମାନେ ପରେ ବନେଇଛି ତାକୁ। ମୁଁ ବି ମୁଁ ରେକର୍ଡ଼ କରିଛି ନା ନାହିଁ ମୁଁ ଜାଣିନି। ଆଉ ଏଠି କଞ୍ଚା ଲଙ୍କା ମିଶିଲା, ଲୁଣ ମାନେ ସ୍ୱାଦ ଅନୁସାରେ, ଆଉ ହେଉଛି ଲଙ୍କା ଜିରା ଗୁଣ୍ଡ। ତ ମାନେ ବେସିକାଲି ଆମେ ଯାହା ବି ଜିନିଷ ଘରେ ବନାଉ, ତ ବହୁତ ସାରା ଘର ଜିନିଷ ହିଁ ଇଏ କରୁ। ତ ଫାଇନାଲି ଆମର ସବୁ ଯାକ ଜିନିଷ ରେଡ଼ି ହେଇଯାଇଛି। ଆଉ କେତେ ଗୁଡ଼ା ଜିନିଷ ହେଉଛି, ମାନେ ଯେଉଁ ବାଇଗଣୀ ଆଉ କୋବି ପକୁଡ଼ି ଏକା ସବୁ ହେଉଛି। ତ ଏତିକି ଜିନିଷ ଆମର ତିଆରି ହେଇଯାଇଛି। ଏଠି ସବୁ ଆମର ଛୋଟ ଛୋଟ ପ୍ଲେଟ୍ ମୁଁ ରଖିଦେଇଛି। ଆମ ପିଲାମାନେ ଆସିଲେ ସବୁ ମିଶିକିନା ଖାଇବେ। ଆଉ ହେଲା ମୁଁ ଭାବିଲି କି ତାଙ୍କମାନଙ୍କୁ ମାନେ ଏତେ କାମ କରିବାକୁ ପଡ଼ିବନି, ସେ ଖାଲି ଆସିକି ସବୁ ଖାଇବେ। ଦହି ଫହି ଏଇକା ରଖିଥିଲି ପରେ ପରେ ସବୁ ଗୋଟେ ଗୋଟେ ଜିନିଷ ଆଣି। ହେଲେ ମୁଁ ଫାଷ୍ଟରୁ ଯେହେତୁ କେହି ଏଠି ନଥିଲେ, ତ ବେଟର୍ ମୁଁ ଭିଡ଼ିଓ କରିଦେ। ଏଠି ଆମର ଛୋଟ ପାର୍ଟିଟା ଷ୍ଟାର୍ଟ ହେଇଗଲା। ଆଉ thank you so much for watching. Do like and subscribe. Thank you for watching. ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ମିଶିବି। Bye bye, take care, Jay Jagannath.